ଅଫେରା ବାଟରେ ବାଟୋଇ ସାବିତ୍ରୀଙ୍କ ସତ୍ୟବାନ ଚାଲିଯାଇଛି ସାବିତ୍ରୀ ଓଷା ଆଉ ଆଜି ଠିକ୍ ପରଦିନ ସାବିତ୍ରୀ ହାତରୁ ଭାଙ୍ଗିଯାଇଛି ଶଙ୍ଖା ଆଉ ମଥାରୁ ଲିଭିଯାଇଛି ସିନ୍ଦୁର ଆଉ ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଯାହା ସାରା ଅଞ୍ଚଳକୁ ମର୍ମାହତ କରିଛି ତେବେ ଘଟଣାଟି ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଆମ୍ବରଳି ପଞ୍ଚାୟତର ତଳାଙ୍ଗ ଗ୍ରାମରେ ଜଣେ ବିଜେଡ଼ିର ଆଗଧାଡ଼ିର ଯୁବନେତା ତଥା ଆମ୍ବରଳୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ସାମଲଙ୍କ ଅକାଳ ବିୟୋଗରେ ସାରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି ଜଗାଭାଇ ନାମରେ ବେଶ୍ ପରିଚିତ ଥିବା ବ୍ୟକ୍ତିଙ୍କୁ ଏବେ ଝୁରୁଛି ନିଜ ଗାଁ ଏବଂ ଝୁରୁଛନ୍ତି ନିଜ ସାଙ୍ଗସାଥି ସେ ଏକାଧାରାରେ ଜଣେ ଜନନେତା କ୍ରିକେଟ ଖେଳାଳି ଏବଂ ଯାତ୍ରା କଳାକାର ଥିଲେ କ୍ରିକେଟ୍ ଖେଳରେ ବେଶ୍ ରୁଚି ରଖିଥିବା ସହିତ ଭଲ ଯାତ୍ରା ଅଭିନେତା ଥିଲେ ଏହି ଯାତ୍ରା ମଞ୍ଚରୁ ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କ ସହ ସୃଷ୍ଟି ହୋଇଥିଲା ପାରିବାରିକ ସମ୍ପର୍କ ତେବେ ଗାଁ ଯାତ୍ରାରେ ଅନେକ ନାଟକରେ ନିଜ ଅଭିନୟର ଛାପ ଛାଡ଼ିଥିବା କଳାକାରଙ୍କୁ ଝୁରିବ ଗାଁ ଯାତ୍ରା ମଞ୍ଚ ଦୁଇହଜାର ସତର ଗତ ନିର୍ବାଚନ ପଞ୍ଚାୟତରେ ଆମ୍ବରଣୀ ଗ୍ରାମପଞ୍ଚାୟତରେ ପ୍ରଥମ ଥର ପାଇଁ ସମିତି ସଭ୍ୟ ଭାବେ ସେ ନିର୍ବାଚିତ ହୋଇଥିଲେ ଆଉ ଦୁଇହଜାର ଅଠରରେ ବିବାହ ପରେ ଦୁଇ ବର୍ଷର ଗୋଟିଏ ପୁଅ ମଧ୍ୟ ରହିଛି তেব্ৰতি ৰূচি ৰখি থকা জগা ভাইৰ শেষ ইচ্ছা ঠাই গাওঁৰে গোটেই মিনি ষ্টাডিয়ম কৰিবিতি সভ্য কামি আছে তাৰ গ্ৰামৰ অনেকগুড়ি উন্নতিমূলক কাৰ্য কৰি গা লোকৰ অতি প্ৰিয় হৈছিল আনি অফেৰা বাটৰ বাট সাৱিত্ৰী অফেৰা হৈ ৰগলে সত্যবান তগৱান কৰোধি বি ৰোহতু ভালে ৰোহনু ଏବଂ ଏହି ଦୁଃଖ ସମୟରେ ଭଗବାନ ତାଙ୍କ ପରିବାରଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ ଓଡ଼ିଶା ସମାଚାର